ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ। ଜୟ ପଣ୍ଡା ମାନେ ବୈଜୟନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ଆଉ ଜାଗି ମଙ୍ଗତ କର, ବୈଜୟନ୍ତ ପଣ୍ଡା ଆଉ ଜାଗି ମଙ୍ଗତ କର, କଣ ଭାବୁଛନ୍ତି ଆପଣ ନିଜେ ନିଜକୁ? କଣ ଭାବୁଛନ୍ତି ମ ଆପଣ ନିଜେ ନିଜକୁ ସବୁ? କଣ ଭାବୁଛନ୍ତି ଆପଣ? ଦୟାକରି, ଦୟାକରି, ଦୟାକରି ଆପଣ ଆପଣଙ୍କର ପୋଷା ଓଟିଭି ଆଉ ଓଡ଼ିଶା ରିପୋର୍ଟରକୁ ଆପଣଙ୍କ ଅକ୍ତିଆର ରଖନ୍ତୁ। ଯେମିତି ଆପଣ ଚେନ୍ ବାନ୍ଧିକି ଗୋଦି ମିଡିଆକୁ ରଖିବା କଥା, ସେମିତି ରଖନ୍ତୁ। ଯୋଉଠି ନାହିଁ ସେଇଠି ଭୁକନ୍ତୁନି, ଯାହା ନାହିଁ ସେଇଆ ପର୍ସନାଲ ଆକ୍ଷେପ କରନ୍ତୁନି। ଏଇଟା ଥରେ ନୁହେଁ, ଏଇଟା ଥରେ ନୁହେଁ, ଆପଣ ଅନେକ ଥର ଓଡ଼ିଶା ରିପୋର୍ଟର ଆଉ ଓଟିଭିରେ ଆପଣ ଅନେକ ଥର, ଅନେକ ଥର ମତେ ପର୍ସନାଲ ଆଟାକ୍ କରିଛନ୍ତି। ଅନେକ ଥର ପର୍ସନାଲ ଆଟାକ୍ କରିଛନ୍ତି। ମୁଁ ସେତେବେଳେ ଛାଡି ଦେଇଛି। ମୁଁ ସାଂସଦ ଥିଲା ପରେ ବି ମତେ ଆପଣ ପର୍ସନାଲ ଆଟାକ୍ କରିଛନ୍ତି। କାହିଁକି? କାହିଁକି? କଣ ହେଲା? ଆପଣ 2 ଦିନ ତଳେ ରତ୍ନଭଣ୍ଡାର ବିଷୟରେ କଣ ବଜେଇଲେ? କଣ ବଜେଇଲେ? ସୁଲତା ଦେଓର ପରିଚୟ ସଙ୍କଟ, ସୁଲତା ଦେଓର ପରିଚୟ ସଙ୍କଟରେ ଅଛି। ଆଁ, ଆପଣ ଲୋୟର ହାଉସର ମେମ୍ବର ଅଛନ୍ତି, ଆପଣଙ୍କର ଲୋୟର ହାଉସର ମେମ୍ବର ଅଛନ୍ତି, ମୁଁ ଅପର ହାଉସର ମେମ୍ବର ଅଛି। ମୋର କେମିତି ପରିଚୟ ସଙ୍କଟ ହେଲା ହୋ? ତମର ପରିଚୟ ସଙ୍କଟ ହେଲାନି? ଓହୋ, ତମେ ଡକାୟତ ପରା, ତମେ ଡକାୟତ, ତମେ ଡକାୟତ, ସେଥିପାଇଁ ତମର ପରିଚୟ ସଙ୍କଟ ନାହିଁ। ମୁଁ ଜଣେ ସାଧାରଣ ସଚୋଟ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି ନା? ମୁଁ ଜଣେ ସାଧାରଣ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି। ଓ, ଆପଣ ଡକାୟତ ବୋଲିକି ଆପଣଙ୍କର ନାହିଁ ନା? ନା, ଆରେ ମନେ ରଖିଥାନ୍ତୁ, ମନେ ରଖନ୍ତୁ, ଜାଗି ମଙ୍ଗତ କର ଆଉ ବୈଜୟନ୍ତ ପଣ୍ଡା, ଜୟ ପଣ୍ଡା, ଏଇଭଳିଆ ବ୍ୟବହାର କାହା ସାଙ୍ଗରେ କରନ୍ତୁନି। ଆପଣ ଆପଣଙ୍କର ଯୋଉ ଚେନ୍ର ଧରା ଯୋଉ ରଖିଛନ୍ତି ନା, କୋଳ ପୋଷା ଯୋଉ ଗୋଦି ମେଡିଆ, କୋଳ ପୋଷା ମୋଡିଆ ମେଡିଆ ଯୋଉ ଯୋଉ କିଛି ଲୋକଙ୍କୁ ରଖିଛନ୍ତି, ସତର୍କ କରାଇ ଦଉଛି ସେମାନଙ୍କୁ, ସତର୍କ କରାଇ ଦଉଛି। ବାରମ୍ବାର ମତେ ପର୍ସନାଲ ଆଟାକ୍ କରିବା ବନ୍ଦ କରନ୍ତୁ। ମୁଁ କେବେ କହିନି। ବାରମ୍ବାର ମତେ ପର୍ସନାଲ ଆଟାକ୍ କରିବା ବନ୍ଦ କରନ୍ତୁ। କଣ ହେଲା? କଣ ମୁଁ ମୋର ପରିଚୟ ସଙ୍କଟରେ ଅଛି? ମୋର ଆଇଡେଣ୍ଟିଟି କ୍ରାଇସିସ୍ ଅଛି? ଆରେ, 24 ବର୍ଷ ହେଲା ମୁଁ ରାଜନୀତି କରୁଛି। ଗ୍ରାସ ରୁଟ୍ ରୁ ବାହାରିଛି, ଗ୍ରାସ ରୁଟ୍ ରୁ ଗୋଟେ ସାଧାରଣ ମହିଳା ମୁଁ। ସରପଞ୍ଚରୁ ବାହାରିଛି, ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ସ୍ପୋକ୍ସ ପର୍ସନ ଅଛି, ମୁଁ ଆଡଭାଇଜର ଥିଲି। ମୁଁ ଆଜି ସାଂସଦ ଅଛି ରାଜ୍ୟସଭାର ଅପର ହାଉସରେ। ମୋର ସଙ୍କଟର ପରିଚୟ, ମୋର ପରିଚୟର ସଙ୍କଟ ଅଛି? ଆଁ, ମୋର ପରିଚୟ ସଙ୍କଟରେ ଅଛି? ତମର ପରିଚୟ ଠିକ ଅଛି, ନିଶ୍ଚିନ୍ତ ଠିକ ଥିବ ତମର। ମନେ ରଖିଥା, ଚନ୍ଦ୍ରଶେଖର ମଧ୍ୟ ଗୋଟେ ସରପଞ୍ଚ, ଗୋଟେ ପଞ୍ଚାୟତ ପ୍ରତିନିଧିରୁ ପ୍ରଧାନମନ୍ତ୍ରୀ ହେଇଥିଲେ। ଏଇଠି ଅଦ୍ୱୈତ ସିଂ ମଧ୍ୟ ଓଡିଶାରେ ଗୋଟେ ପଞ୍ଚାୟତ ପ୍ରତିନିଧିରୁ ମନ୍ତ୍ରୀ ହେଇଥିଲେ। ଦେବଗୌଡା କଥା କହିବା, ନରସିଂହ ରାଓଙ୍କ କଥା କହିବା, ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି ଯିଏ ପଞ୍ଚାୟତ ପ୍ରତିନିଧିରୁ ରାଜ୍ୟସଭା ଯାଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଭାରତ ବର୍ଷରେ ଅନେକ ଅଛନ୍ତି। କିନ୍ତୁ ଆପଣ କଣ ଥିଲେ? ଆପଣ ଆପଣଙ୍କ ବିଜନେସକୁ ସାଟିସ୍ଫାଏ କରିବା ପାଇଁ ତେଲ ମାରିକିନା, ତେଲ ମାରିକିନା, ନବୀନ ପଟ୍ଟନାୟକଙ୍କୁ ତେଲ ମାରିକିନା ଆପଣ ଯାଇଥିଲେ ରାଜ୍ୟସଭା। ଆଉ ସେଇ ନବୀନ ପଟ୍ଟନାୟକ ଆପଣ ଛୁରୀ ମାରିବାକୁ ବି ପଛେଇ ନଥିଲେ। ଆପଣଙ୍କର ସଙ୍କଟର, ଆପଣଙ୍କର ପରିଚୟର ସଙ୍କଟରେ ଅଛି? ଆପଣ କାହାକୁ କହୁଛନ୍ତି ପରିଚୟ ସଙ୍କଟରେ ଅଛି? କାହାକୁ କହୁଛନ୍ତି? କାହିଁ ବାରମ୍ବାର ଓଡିଶା ରିପୋର୍ଟରକୁ, ଓଟିଭି କି ଲଗାଉଛନ୍ତି? କାହିଁକି? କାହିଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି? ଯାହା ନାହିଁ ତାହା ଯେତେବେଳେ ନା ସେତେବେଳେ ମନ ଗଢନ କାହାଣୀ କରୁଛନ୍ତି। ଆଁ, ମନ ଗଢ କାହାଣୀ କରୁଛନ୍ତି। ଲାଜ ଲାଗୁନି ଟିକେ ଆପଣଙ୍କୁ? ଲାଜ ଲାଗୁନି ଟିକେ ଆପଣଙ୍କୁ? ଟିକେ ସରମ ନାହିଁ ଆପଣଙ୍କ ଭିତରେ? ଆପଣ ସେଇ ଲୋକ ନା ଆପଣ? ମୋର ପରିଚୟ ସଙ୍କଟରେ ନାହିଁ, ବୁଝିଲେ? ଆପଣଙ୍କ ପରିବାରରୁ କିଏ ଯାଇଥିଲେ ରାଜ୍ୟସଭା, କେମିତି ଯାଇଥିଲେ, ଓଡିଶା ଲୋକ ଜାଣିଛନ୍ତି, ଓଡିଶା ଲୋକ ଜାଣିଛନ୍ତି। ଆପଣଙ୍କର ପରିଚୟ ସଙ୍କଟରେ ଅଛି, ଆପଣଙ୍କର ପରିଚୟ ସଙ୍କଟରେ ଅଛି, ବୁଝିଲେ? ବୁଝିଲେ? କହିବି, ସବୁ ଖୋଲିବି, କହିବି।